ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କନ୍ଧରାପଟି ବେଲବିହାରୀ ମହାପୁରୁଷଙ୍କ ପୀଠରେ ମକର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବେଲବିହାରୀ ମକର ଉତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଗ୍ରାମବାସୀଙ୍କ ସହିତ ବହୁ ସାଧୁସନ୍ଥ, ଓଡ଼ିଶା ଗୀତା ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗଦେଇ ଅବହେଳିତ ହୋଇ ରହିଥିବା ଏହି ବେଲବିହାରୀ ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ତେବେ ମକର ଉତ୍ସବ ଉପଲକ୍ଷେ ସୂର୍ଯ୍ୟ ପୂଜା, ନାମ ସଂକୀର୍ତ୍ତନ ଓ ଗୀତାଜ୍ଞାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସିଦ୍ଧ ବେଲବିହାରୀ ମହାପୁରୁଷଙ୍କ ଆଶୀର୍ବାଦ ଲାଭ କରିଥିଲେ। କାହିଁ ବାପ ଅଜା ଅମଳରୁ ଏ ଉତ୍ସବ ପାଳନ ହେଇ ଆସୁଛି। ଏକ ସାକାର ମୂର୍ତ୍ତି, ଆଜିକୁ 28 ବର୍ଷ ତଳେ ଏକ ମୂର୍ତ୍ତି ସ୍ୱରୂପ ପ୍ରଭୁଙ୍କୁ ସାକାର ମୂର୍ତ୍ତି ପ୍ରଦାନ କରାଯାଇ ମକର ସଂକ୍ରାନ୍ତି ଦିନ ପ୍ରଭୁ ଏଠି ଆବିର୍ଭାବ ହୋଇଥିଲେ ଏବଂ ପ୍ରାୟ ବିଭିନ୍ନ ରୂପରେ ପ୍ରଭୁ ପୂଜା ଶେଷରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଏ ବରଓହଳରେ ମନସ୍କାମନା ପାଇଁ ଯିଏ ଯାହା ଗୋଟେ ବାଞ୍ଛା କରେ, ସେ ନିଶ୍ଚିତ ଅଭୀଷ୍ଟ ଫଳକୁ ପ୍ରାପ୍ତ ହୁଏ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ବନ୍ଦାପନା ହୁଏ। ପ୍ରଭୁ ଦକ୍ଷିଣାୟନରୁ ଉତ୍ତରକୁ ଗତି କରନ୍ତି। ଏହି ଅବସରରେ ଇ ଖଣ୍ଡମଣ୍ଡଳ ରଘୁନାଥପୁର ଅଞ୍ଚଳର ଏକ ସିଦ୍ଧ ପୀଠ ଭାବରେ ଏଠାରେ ଏହି ଉତ୍ସବ ପାଳନ ହେଇ ଆସୁଛି। ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଏଠି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ଆଜ୍ଞା ହେଉଛି। ବିଶେଷ କଥା ହେଉଛି, ଆଜିର ଦିବସରେ ଏଠି ପଞ୍ଚ ମହାଯଜ୍ଞ ହୁଏ। ଗୋଟେ ହେଉଛି ଘୃତ ଯଜ୍ଞ, ଗୋଟେ ହେଉଛି ଅନ୍ନ ଯଜ୍ଞ, ଗୋଟେ ହେଉଛି ଦୀପ ଯଜ୍ଞ, ଗୋଟେ ହେଉଛି ନାମ ଯଜ୍ଞ, ଆଉ ଗୋଟେ ହେଉଛି ସେବା ଯଜ୍ଞ। ପୁରାତନ ଯୁଗର ଆମେ ଛୁଆବେଳୁ ଦେଖି ଆସୁଛୁ, ଆମ ପୂର୍ବପୁରୁଷ ପିତା ମାତା ଏବଂ ଜେଜେଙ୍କ ଅମଳରୁ ଦେଖି ଆସୁଛୁ, ଏଇ ମହାପୁରୁଷ ପୀଠ ଅତି ତୀର୍ଥ ସ୍ଥାନ। ଏଇ ମହାତ୍ମାଙ୍କର ଏକ ଅଲୌକିକ ଜିନିଷ ଅଛି, ମହିମା ଅଛି, ଯାହାଫଳରେ ଯିଏ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକେ, ପ୍ରଭୁ ତାର ଇଚ୍ଛା ପୂରଣ କରନ୍ତି। କିନ୍ତୁ ଆଜି ଏଇ ଅନୁଷ୍ଠାନଟି ଦୀର୍ଘ ଦିନ ହେବ ଅବହେଳିତ ହୋଇ ପଡ଼ିଛି। ସରକାର ଏଥିପ୍ରତି କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କିନ୍ତୁ ଏଇ ଅଞ୍ଚଳବାସୀଙ୍କର ଶତ ଚେଷ୍ଟାରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଏଇ ମକର ସଂକ୍ରାନ୍ତିକୁ ଠାକୁରଙ୍କର ଯଜ୍ଞ ତୀର୍ଥ ଭାବି ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଅନୁଷ୍ଠାନରେ ଆଣିକିରି ଭୋଗ ନୈବେଦ୍ୟ ଏଠି ପ୍ରଦାନ କରନ୍ତି। ଆଜି ଏଇ ମହାଯଜ୍ଞରେ ପଞ୍ଚମୃତ ଯଜ୍ଞ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଗ୍ରାମବାସୀ, ଏ ପଡ଼ା ପଡ଼ିଶା, ଏ ଅଞ୍ଚଳବାସୀ ସହଯୋଗ କରିଛନ୍ତି। ଆମର ଘରେ ଘରେ ଗୀତା ଏବଂ କରେ କରେ ଗୀତା ପାଇଁ ଆମର ମାନେ ଛୋଟ ପିଲା ମାନେ ଘରକୁ, ଗାଁରେ, ବିଦ୍ୟାଳୟ, କଲେଜ ସବୁ ଜାଗାରେ ଆମେ ଗୀତାର ପ୍ରଚାର ପ୍ରସାର କରୁଛୁ। ଗୀତା ପଢ଼ିବା, ଗୀତା ପଢ଼େଇବା, ଗୀତା ଶୁଣିବା, ଗୀତା ଶୁଣେଇବା ଏବଂ ହେଉଛି ଆମର କ'ଣ, ଆମର ଆମେ ହିନ୍ଦୁ, ଆମର ଧର୍ମଗ୍ରନ୍ଥ ହେଉଛି ଭଗବତ ଗୀତାକୁ ନେଇକି ଆମେମାନେ ସମସ୍ତେ ଯେଉଁ ବିଶୃଙ୍ଖଳିତ ସମାଜ, ଅସାମାଜିକତା ବ୍ୟକ୍ତିତ୍ୱ ନେଇକି ଆମେମାନେ ଗୋଟେ ପ୍ରୟାସ କରୁଛୁ ଦୀର୍ଘ 4 ବର୍ଷ ହେଲାଣି। ଆଜି ଆମର ସିଦ୍ଧ ବେଲବିହାରୀ ପୀଠଙ୍କ ପାଖକୁ ଆମର ଅଛନ୍ତି ବିକ୍ରମ କିଶୋର ନାୟକ, ଯିଏକି ଆମର ଅଛନ୍ତି ଗୀତା ବିଦ୍ୟାଳୟର, ସେ ଅଛନ୍ତି ଆମର ପୂର୍ବର ମଣ୍ଡଳାଧୀଶ। ସେ ଆମର ସାଧୁସନ୍ଥମାନଙ୍କ ଉପସ୍ଥିତିରେ, ସାଧୁସନ୍ଥମାନଙ୍କର ତ ଇଏ ହେଉଛି ପୀଠ ସବୁ ଭାରତ ବର୍ଷ। ଆମର ଭାରତବର୍ଷରେ ସାଧୁସନ୍ଥମାନଙ୍କ ଦ୍ୱାରା ସମସ୍ତଙ୍କର ଉପସ୍ଥିତି ଆମେ ଭଗବତ ଗୀତାକୁ ନେଇ ପ୍ରଚାର ପ୍ରସାର କରିବା ପାଇଁକି ଏଠାକୁ ଆସିଛୁ। ଆମେ ଏଠି କାର୍ଯ୍ୟ ଯେଉଁ କରିବୁ, ସବୁ ପିଲାମାନଙ୍କୁ ଗୀତା ପ୍ରଦାନ କରି ଗୀତା ଉପରେ ତାଙ୍କୁ କହିବୁ, ଗୀତା ଶୁଣେଇବୁ, ଗୀତା ଉପରେ ତାଙ୍କୁ ମାନେ କେମିତି ସେମାନେ ଗୀତା ଗ୍ରହଣ କରିବେ, ସେ ବିଷୟରେ ଆମେ ପ୍ରୟାସ ଆମର। ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।